ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣ କେମିତି ଜାଣିବେ କି ଝିଅଟା ଆପଣଙ୍କୁ ଭଲ ପାଉଛି କି ନାହିଁ, ବା ଝିଅଟା ଆପଣଙ୍କୁ ଲାଇକ୍ କରୁଛି କି ନାହିଁ। ଫ୍ରେଣ୍ଡସ୍, ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟା ଖାସ୍ ଆପଣଙ୍କ ପାଇଁ, କାରଣ ଫ୍ରେଣ୍ଡସ୍ ଆଜି ଆପଣମାନଙ୍କୁ ଏମିତି କିଛି ଝିଅମାନଙ୍କର ଲକ୍ଷଣ କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କି ଝିଅଟା ଆପଣଙ୍କୁ ଲଭ୍ କରୁଛି କି ନାହିଁ, ବା ଆପଣଙ୍କୁ ସେ ଲାଇକ୍ କରୁଛି କି ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ କାମ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବେଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସରଦ ଭିଡ଼ିଓକୁ ଦେଖିବା ପାଇଁ। ତ ଚାହୁଁଛୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଲକ୍ଷଣ ହେଉଛି କି ଝିଅ ନିଜ କଥାବାର୍ତ୍ତା ଆରମ୍ଭ କରୁଥିବ, ମାନେ ସେ ଆପଣଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଦେଇଥାଏ। ଆପଣଙ୍କ ସହିତ କେହି କଥାବାର୍ତ୍ତା ଆରମ୍ଭ କରନ୍ତୁ କି ନ କରନ୍ତୁ, କିନ୍ତୁ ସେ ଆପଣଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଥାଏ। ଉଦାହରଣ ସ୍ୱରୂପ, ଆପଣ ଯେତେବେଳେ କ୍ଲାସ୍ ରୁମ୍କୁ ଏଣ୍ଟ୍ରି ମାରୁଥିବେ ବା ଅଫିସ୍ ରୁମ୍କୁ ଏଣ୍ଟ୍ରି ମାରୁଥିବେ, ସେହି ସମୟରେ ସେ ଆପଣଙ୍କୁ ହ୍ୟାଲୋ ହାଏ କହିକି ବା ଗୁଡ଼୍ ମର୍ଣ୍ଣିଂ କହିକି ସେ କଥାବାର୍ତ୍ତା ଆରମ୍ଭ କରୁଥିବ। ଏହା ସାଇକୋଲୋଜିକାଲ୍ ଫ୍ୟାକ୍ଟ ଯେ ଆମେ ଯାହାକୁ ପସନ୍ଦ କରୁ ତାହା ସହିତ ଅଧିକ ସମୟ କଥା ପାଇଁ ପସନ୍ଦ କରିଥାଉ। ପରବର୍ତ୍ତୀ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସେ ସବୁବେଳେ ଉପସ୍ଥିତ ଥିବ। କ'ଣ ଆପଣଙ୍କ ସ୍କୁଲ୍ରେ ପ୍ରୋଜେକ୍ଟ ଦିଆଯାଇଛି ଆଉ ବିନା ପଚାରେ ସେ ଆପଣଙ୍କୁ ସାହାଯ୍ୟ କରୁଛି, ବା ଆପଣଙ୍କ ଅଫିସ୍ରେ ବସ୍ ଆପଣଙ୍କୁ ଖାଲି ପ୍ରେଜେଣ୍ଟେସନ୍ ଦେବା ପାଇଁ କହିଛନ୍ତି ଏବଂ ସେ ବିନା ପଚାରେ ଆପଣଙ୍କୁ ହେଲ୍ପ କରୁଛି, ଏହା ଗୋଟେ ସାଇକୋଲୋଜିକାଲ୍ ଫ୍ୟାକ୍ଟ ଯେ ଆମେ ଯାହାକୁ ପସନ୍ଦ କରୁ ତାଙ୍କୁ ବିନା ପଚାରିକି ହେଲ୍ପ କରିବା ପାଇଁ ଆଗେଇ ପଳାଇ ଆସିଥାଉ। ସେ ଆପଣଙ୍କ ପାଇଁ ସବୁବେଳେ ଥିବ ଏବଂ ସବୁବେଳେ ସେ ଆପଣଙ୍କୁ ହେଲ୍ପ କରିବାକୁ ଚାହୁଁଥିବ ଏବଂ ଚେଷ୍ଟା ମଧ୍ୟ କରୁଥିବ, ଯେମିତିକି ନୋଟ୍ ପାଇଁ ବା ଆଡ଼ଭାଇସ୍ ପାଇଁ ଇତ୍ୟାଦି ଇତ୍ୟାଦି। ଯଦି ସେ ଏହିସବୁ କିଛି କରୁଛି ତେବେ ଜାଣନ୍ତୁ କି ସେ ଆପଣଙ୍କୁ ଲାଇକ୍ ବା ଲଭ୍ କରୁଛି। ପରବର୍ତ୍ତୀ ଯେଉଁ ଫ୍ରେଣ୍ଡସ୍, ଆଇ କଣ୍ଟାକ୍ଟ, କେବଳ ଆଖି ଦ୍ୱାରା ଆପଣ ସବୁ କିଛି ଜାଣିପାରିବେ, କାରଣ ଆଖି କେବେ ମିଛ କହେ ନାହିଁ। ଯଦି ସେ ଆପଣଙ୍କୁ ସବୁବେଳେ ଦେଖୁଛି, ଆପଣ ତାଙ୍କୁ ଚାହିଁଲେ ସେ ଆଖିକୁ ଅଲଟା ପଟେ ନେଇଯାଉଥିବ ବା ଆଖିକୁ ତଳମୁହା କରୁଥିବ, ସେ ଏହା ଦର୍ଶାଉଛି କି ସେ ଆପଣଙ୍କୁ ଦେଖୁଛି। ଏହା କ୍ଲିୟର୍ ସାଇନ୍ ଦେଖାଇକି ସେ ଆପଣଙ୍କୁ ଲଭ୍ କରୁଛି ବା ଲାଇକ୍ କରୁଛି। ପରବର୍ତ୍ତୀ ଯେଉଁ ଫ୍ରେଣ୍ଡସ୍, ଆପଣଙ୍କର ନର୍ମାଲ୍ କଥାରେ ବି ହସୁଥିବ, ସେ ଆପଣଙ୍କର ଖରାପ ଜକରେ ବି ହସୁଥିବ। ଯଦି ସେ ଆପଣଙ୍କର କଥାରେ ବହୁତ ହସୁଛି, ଏହା ମାନେ ଆପଣ ଭାବି ନିଅନ୍ତୁ ନାହିଁ କି ଆପଣ ପପୁ ବମ୍ ବମ୍ ହୋଇଗଲେ ବା ଆପଣ ଗୋଟିଏ ମଜାଳିଆ ଲୋକ ହୋଇଗଲେ। ଯଦି ସେ ଆପଣଙ୍କୁ ବଡ଼ କମେଡ଼ିଆନ୍ ଦର୍ଶାଉଛି ତେବେ ଭାବି ନିଅନ୍ତୁ ନାହିଁ କି ଆପଣ ଗୋଟେ ବଡ଼ କମେଡ଼ିଆନ୍ ହୋଇଗଲେ, ସେମିତି ଭାବେ ଆପଣଙ୍କ ପାଇଁ ବହୁତ ଭୁଲ ରହିବ, କିନ୍ତୁ ଏହା ଜାଣିନେବା କି ସେ ଆପଣଙ୍କୁ ଲଭ୍ କରୁଛି ବା ଲାଇକ୍ କରୁଛି। ପରବର୍ତ୍ତୀ ଯେଉଁ ଫ୍ରେଣ୍ଡସ୍, ଝିଅଟା ଜଳି ଯାଉଥିବ ବା ଚିଡ଼ି ଯାଉଥିବ, ଯେବେ ଆପଣ କୌଣସି ଝିଅ ସହିତ କଥା ହେଉଛନ୍ତି, ଯଦି ଆପଣଙ୍କୁ କୌଣସି ଝିଅ ଲାଇକ୍ କରୁଛନ୍ତି, ଏହା ଦେଖି ସେ ଜଳି ଯାଉଥିବ ବା ଚିଡ଼ି ଯାଉଥିବ ଏବଂ ତା'ର ଆଚରଣ ମଧ୍ୟ ବଦଳିଯିବ। ଆପଣଙ୍କୁ ଏହା ନୋଟିସ୍ କରିବାର ଅଛି, ଆପଣ ଏହା ଦେଖିବେ ନିହାତି ଯେ ସେ ଆପଣଙ୍କ ସହିତ ଦୁଇ ଦିନ ପର୍ଯ୍ୟନ୍ତ କଥା ହେବ ନାହିଁ, ଆଉ ଆପଣ ଯେତେବେଳେ ତା ସହିତ କଥାବାର୍ତ୍ତା ଆରମ୍ଭ କରିବେ ସେ ଆପଣଙ୍କୁ ଏହା ନିହାତି କହିବ କି ମୋ ସହିତ କାହିଁ କଥା ପାଇଁ ଆସିଛ, ସେ ଯେହେତୁ କଥା ହେଉନ ମୋ ସହିତ ପାଖକୁ କାହିଁ ଆସିଲ, ଏମିତି ନିହାତି ସେ ଆପଣଙ୍କୁ କହିବ। ତ ଏହା ଇଣ୍ଡିକେଟ୍ କରେ କି ସେ ଝିଅଟା ଆପଣଙ୍କୁ ଲାଇକ୍ ବା ଲଭ୍ କରୁଛି। ପରବର୍ତ୍ତୀ ଲକ୍ଷଣ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ପସନ୍ଦକୁ ବି ନିଜର ପସନ୍ଦ କରୁଥିବ। ଧରିନିଅନ୍ତୁ କି ଆପଣଙ୍କୁ କ୍ରିକେଟ୍ ବହୁତ ଭଲ ଲାଗେ ଏବଂ ଆପଣଙ୍କର ମନପସନ୍ଦର ଖେଳାଳି ହେଉଛନ୍ତି ବିରାଟ କୋହଲି। ଆପଣ ଆପଣଙ୍କର ସାଙ୍ଗ ସହ କ୍ରିକେଟ୍ ବିଷୟରେ କଥା ହେଉଛନ୍ତି ଏବଂ ତା'ର କ୍ରିକେଟ୍ ମନପସନ୍ଦର ଜିନିଷ ନଥାଇ ମଧ୍ୟ ଧ୍ୟାନ ଦେଇ ଶୁଣୁଛି ଆପଣଙ୍କର ମନପସନ୍ଦର ଖେଳ ଏବଂ ଖେଳାଳି ନିଜର ମନପସନ୍ଦର ଖେଳାଳି କହୁଛି, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ଲଭ୍ ବା ଲାଇକ୍ କରୁଛି। ପରବର୍ତ୍ତୀ ଲକ୍ଷଣ ଫ୍ରେଣ୍ଡସ୍, ତା'ର ସାଙ୍ଗମାନଙ୍କର ରିଆକ୍ସନ୍କୁ ଦେଖନ୍ତୁ। ଏହା ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ଆପଣ ତା'ର ସାଙ୍ଗମାନଙ୍କର ରିଆକ୍ସନ୍କୁ ଦେଖନ୍ତୁ। ଯଦି ଆପଣଙ୍କୁ ଦେଖି ତା'ର ଫ୍ରେଣ୍ଡ ହସନ୍ତି ବା ଆପଣଙ୍କୁ ବହୁତ ଦେଖନ୍ତି ବା ଆପଣଙ୍କୁ ଦେଖି ତାଙ୍କୁ ଚିଡ଼ାନ୍ତି, ତେବେ ଜାଣନ୍ତୁ କି ସେ ଝିଅଟା ଆପଣଙ୍କୁ ଲଭ୍ ବା ଲାଇକ୍ କରୁଛି। ଫ୍ରେଣ୍ଡସ୍, ଏଇଥିଲା କିଛି ଲକ୍ଷଣ ଯାହାଦ୍ୱାରା ଆପଣ ଜାଣିପାରିବେ କି ଝିଅଟା ଆପଣଙ୍କୁ ଲଭ୍ ବା ଲାଇକ୍ କରୁଛି। ଆଶା କରୁଛି ଫ୍ରେଣ୍ଡ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବାର ବହୁତ ବହୁତ ଧନ୍ୟବାଦ।